ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରକୃତ ପ୍ରେମ କ'ଣ? ଆସନ୍ତୁ ଗୋଟେ ଲେଖା ମାଧ୍ୟମରେ ଆପଣମାନଙ୍କୁ ପଢ଼ି ଶୁଣାଉଛି। ତୁମେ ଥିଲେ ସକାଳର ସୂର୍ଯ୍ୟଟା ଟିକେ ଅଧିକ ଉଜ୍ଜଳ ଲାଗେ, ଆଉ ସଞ୍ଜର ପବନରେ ଅଜଣା ଏକ ମଧୁର ସୁଗନ୍ଧ ଭାସି ଆସେ। ତୁମେ ଥିଲେ ସାଧାରଣ କଥା ମଧ୍ୟ କବିତା ହୋଇଯାଏ, ନୀରବତା ବି ଗୀତ ଗାଏ, ଆଉ ସମୟ ନିଜ ଗତିକୁ ଭୁଲିଯାଏ। ମୁଁ ଜାଣିନି ପ୍ରେମର ସଂଜ୍ଞା କ'ଣ, କିନ୍ତୁ ଏତିକି ଜାଣେ, ଭିଡ଼ ଭିତରେ ହଠାତ୍ ତୁମକୁ ଖୋଜିବା, ବିନା କାରଣରେ ତୁମକୁ ମନେ ପକାଇବା, ଆଉ ତୁମ ଖୁସିରେ ନିଜକୁ ଖୁସି କରିବା, ବୋଧହୁଏ ଏହା ହିଁ ପ୍ରେମ। ବେଳେବେଳେ ଲାଗେ ତୁମେ ମୋ ଜୀବନର ସେହି ଅଧ୍ୟାୟ, ଯାହାକୁ ମୁଁ ବାରମ୍ବାର ପଢ଼ିବାକୁ ଚାହେଁ, ଆଉ ଯାହାର ମାଧୁର୍ଯ୍ୟ କେବେ କମେ ନାହିଁ। ତୁମର ଅନୁପସ୍ଥିତି ମୋତେ ବହୁତ ବ୍ୟଥିତ କରେ। ତୁମେ ମୋଠାରୁ ଯେତେ ଦୂରରେ ରୁହ ନା କାହିଁକି, ତୁମର ଅନୁପସ୍ଥିତିକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ। ତୁମେ ମୋ ପାଇଁ ଜହ୍ନର ଆଲୋକ ନୁହଁ, କାରଣ ଜହ୍ନ ତ ବେଳେବେଳେ ଲୁଚିଯାଏ। ତୁମେ ସେହି ଅନୁଭୂତି, ଯାହା ସବୁବେଳେ ମୋ ସାଥିରେ ଥାଏ, ମୋ ବିଶ୍ୱାସରେ, ମୋ ନିଶ୍ୱାସରେ, ମୋ ଅପେକ୍ଷାରେ, ମୋ ଭାବନାରେ, ମୋ ସ୍ୱପ୍ନରେ। ଆଉ ଯଦି କେହି ପଚାରେ, ତୁମ ପ୍ରେମ କେତେ ଗଭୀର, ମୁଁ ଖାଲି ହସିଦିଏ, କାରଣ କେତେକ ଅନୁଭୂତି କେବଳ ହୃଦୟ ହିଁ ବୁଝେ, ଶବ୍ଦ ନୁହେଁ। ଠିକ୍ ନା? ଜୟ ଜଗନ୍ନାଥ।